ନମସ୍କାର ଦର୍ଶକ ବନ୍ଧୁ। ବାହାଘର ପରେ ପ୍ରଥମ ଥର ପାଇଁ ହନିମୁନରେ ଗଲେ ଶ୍ରଦ୍ଧା ପାଣିଗ୍ରାହୀ। ହଁ ଦର୍ଶକ ବନ୍ଧୁ, ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଶ୍ରଦ୍ଧା ପାଣିଗ୍ରାହୀ ତ ବେଶ ଭଲ ଭାବରେ ଜାଣିଥିବେ। ସେ ଜଣେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ଅଟନ୍ତି ଆଉ ଆପଣମାନେ ତାଙ୍କ ଅଭିନୟ ବହୁତ ସାରା ସିରିଏଲ ଏବଂ ଫିଲ୍ମରେ ମଧ୍ୟ ଦେଖିବାକୁ ପାଇଥିବେ। ଖୁବ୍ କମ୍ ଦିନ ମଧ୍ୟରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଦେଇ ଲୋକମାନଙ୍କ ପାଖରୁ ସ୍ନେହ, ଭଲ ପାଇବା, ଆଦର ପାଇପାରିଥିଲେ। ଆଉ ତାଙ୍କର ସୁନ୍ଦର ଅଭିନୟ ପାଇଁ ସାରା ଓଡ଼ିଶା ଲୋକମାନଙ୍କ ମନରେ ସୁନ୍ଦର ଜାଗା ବନେଇ ପାରିଥିଲେ। ତାହେଲେ ଫ୍ରେଣ୍ଡ, ଶ୍ରଦ୍ଧା ପାଣିଗ୍ରାହୀ କିଛି ଦିନ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବାହାଘର ପରେ ସେ ତାଙ୍କ ସ୍ୱାମୀଙ୍କ ସହିତ ବହୁତ ଖୁସିରେ ରହୁଛନ୍ତି। ଆଉ ବାହାଘର ପରେ ଶ୍ରଦ୍ଧା ପାଣିଗ୍ରାହୀ ତାଙ୍କ ସ୍ୱାମୀଙ୍କ ସହିତ ପ୍ରଥମ ଥର ପାଇଁ ହନିମୁନ୍ ଟ୍ରିପ୍ରେ ଯାଇଛନ୍ତି। ଆଉ ବାହାଘର ପରେ ଶ୍ରଦ୍ଧା ପାଣିଗ୍ରାହୀ ତାଙ୍କ ସ୍ୱାମୀଙ୍କ ସହିତ ବହୁତ ଖୁସିରେ ଥିବାର ନଜର ଆସିଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ଅଲିଉଡ଼ର ଲୋକପ୍ରିୟ ହିରୋଇନ୍ ଶ୍ରଦ୍ଧା ପାଣିଗ୍ରାହୀ ଆପଣମାନଙ୍କୁ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଅଲିଉଡ଼ ଟିକିନିଖି ଖବର ଆପଣମାନଙ୍କ ପାଖକୁ ଅତି ଜଲ୍ଦି ପହଞ୍ଚି ପାରିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି।